ଛୋଟ ପିଲାଙ୍କୁ ଛୋର କରିବା ଭାରି କଷ୍ଟ। ହେଲା ବେଳକୁ ଗଛରୁ ଗୋଟେ ଛୋଟ ଡାବ ପଡ଼ିକି ଜାଳ ଉପରେ ରହିଯାଇଛି। ସେଥିପାଇଁ ସେ ଫାଟି ନଥିଲା। ମୁଁ ତାକୁ ଯାଇକି ନେଇ ଆସିଲି। ତାପରେ ମା ପୁଅ ତାକୁ କଣା କରି ପିଇ ଦେଇଥିଲେ। ବହୁତ ମିଠା ଲାଗୁଥିଲା। ତାପରେ ଛୁଆକୁ ଛୋର କରିବାକୁ ନେଇକି ଯିବାର ଥିଲା। ମୁଁ ବାହାରି ପଡ଼ିକି ଛୁଆକୁ ବନ୍ଧ ପାଖକୁ ନେଇ ଯାଇଥିଲି। ସେଠି ଦେଖିଲା ବେଳକୁ ବାପା ଛେଳି ଛାଡ଼ିଛନ୍ତି। ସେ ମଧ୍ୟ ସେଠାକୁ ଆସିଲେ। ଦେଖିଲା ବେଳକୁ ଦୋକାନରେ ବହୁତ ଭିଡ଼। ସେଠାରେ ଅପେକ୍ଷା କରିବାକୁ ପଡ଼ିଲା। ଆମ ଛୁଆ ବାରି ପଡ଼ିବାରୁ ସେ ଛୋର ହେବା ପାଇଁ ବସିଲା। ତମେ ପ୍ରଥମେ ତ ଧୀର ସ୍ଥିର ବସି ପଡ଼ିଲା। ତାର ନଖରାମି ଆରମ୍ଭ ହୋଇଗଲା। ଆଉ ବସିବନି। ବହୁତ କଷ୍ଟରେ ତାକୁ ଛୋର କରି ଆଣିବାକୁ ପଡ଼ିଲା। ଯେତିକି ଯେମିତି ଛୋର ହେଇସାରିଛି, ସିଧା ଧଇଲା ଦୋକାନକୁ। ଦୋକାନରେ ମୁଁ ଏଟା ନେବି, ମୁଁ ସେଟା ନେବି, ମୋତେ ଏ ଚକୋଲେଟ୍ ଦିଅ, ମୋତେ ସେ ଚକୋଲେଟ୍ ଦିଅ, ମୋତେ ସବୁଥିରୁ ଗୋଟେ ଗୋଟେ ଦିଅ। ଦୋକାନୀ ବାଲାକୁ ନାକେଦମ କରିକି ଛାଡ଼ିଦେଲା ସେ। ତା ସେ ତାପରେ ତା କଥା ମାନିକି ସବୁଥିରୁ ଗୋଟେ ଗୋଟେ ଚକୋଲେଟ୍ ତାକୁ ଦେଲେ। ସେଠାରେ ଠାକୁରବାପା ମାନେ ତା ସହ ଥଟ୍ଟା ମଜା କରିବାରେ ଲାଗି ପଡ଼ୁଥିଲେ। ତାପରେ ସେ ସବୁକୁ ଧରି ଘରକୁ ଫେରି